ଡକ୍ଟର ସୁମିତ ତାଙ୍କ ଘର ପରିବାର ଖାଲି ଗାହାଣୀ ଗାଇଲା ଭଳିଆ ଦେଖୁଛ, ଖାଲି ଗାଇ ଚାଲିଛନ୍ତି ପ୍ରମିଳା ତ୍ରିପାଠୀ ପ୍ରମିଳା ତ୍ରିପାଠୀ ପ୍ରମିଳା ତ୍ରିପାଠୀ। ପ୍ରଥମରେ ହେଲେ ମହିଳା ଥାନାରେ ସେ ଏତଲା ଦେଇଥିଲା, ଏତଲା ତ ଦେଇନଥିଲା, ଗୋଟେ ଦେଇଥିଲା ଗୋଟେ କମ୍ପ୍ରମାଇଜ କରିବା ପାଇଁ, ତାର ଅସଲ ସବୁ ମାନେ ଡିଟେଲ ସିଏ ଲେଖିଥିଲା, ଏଫଆଇଆର କରିବାକୁ ଦେଇନଥିଲା, କିନ୍ତୁ ସେ ମହିଳା ଥାନାରେ ସେମାନେ ସବୁ ତାକୁ ବାଧ୍ୟ କରିକି ତୋ ସ୍ୱାମୀ ପାଖରେ ଲେଖିକିରି ମାନେ ଦେବୁ ତାହେଲେ ତତେ ମିଶେଇ ଦେବି ବୋଲି ଜବରଦସ୍ତ କରିବାରୁ ଝିଅ ଗୋଟେ ମାନେ ତାଙ୍କ କଥାରେ ଲେଖିଲା, ଦେଖିଲା ବେଳକୁ କ'ଣ ଯେଉଁ କେସ୍ରେ ଲେଖିଦେଇଥିଲେ ତାଙ୍କୁ ବେଲ୍ ନଥାନ୍ତା ନା, ଯେହେତୁ ଭ୍ରୂଣ ହତ୍ୟା ଥିଲା ମାନେ ଧମକ ଚମକ ଥିଲା ମର୍ଡ଼ର ଥିଲା ମାନେ ବହୁତ କିଛି ଥିଲା, କିନ୍ତୁ ଯେଉଁ ବିଷୟରେ ମାନେ ସିଏ ଲେଖିକି ଦେଇଥିଲା ସେଇଥିରେ ଗ୍ରହଣ ନକରି ସକାଳୁ ମାନେ ରାତି 10ଟା ବନ୍ଦେ ବସେଇଲେ, ବସେଇଲା ପରେ ଗୋଟେ ତାଙ୍କ କହିବା ଅନୁସାରେ ଲେଖାରେ ସିଏ ବର୍ତ୍ତମାନ ଗୋଟେ ଏଫଆଇଆର୍ କରି ଧରାଇ ଦେଲେ, କ'ଣ ନା 498 କେସ୍। ଏଇଟା ଗୋଟେ ଲଜ୍ଜାଜନକ କଥା, ମହିଳା ଥାନା ନାରୀର ନାରୀ ଶତ୍ରୁ ଆଜ୍ଞା, ମାନେ ଆଉ ସିଏ ଭଲ ବୋଲି ଆମେ ଭାବୁନୁ, ଗୋଟେ ଝିଅ ନ୍ୟାୟ ପାଇଁ ଯାଉଛି ମାନେ ତାକୁ କେତେ ବଡ଼ ଷଡ଼ଯନ୍ତ୍ର କରି ସେ ମହିଳା ଥାନା। ତାପରେ ଗୋଟିଏ କଥା, ମହିଳା ଥାନା ପରେ ଏସ୍ପିଙ୍କୁ ଯାଇ ଭେଟିଲେ, ଏସ୍ପିଙ୍କ ପାଖରୁ ତାକୁ ନ୍ୟାୟ ମିଳିଲାନି, ଡାଇରେକ୍ଟ ମିଶିଲେ ଆମର କଲେକ୍ଟରଙ୍କ ପାଖରେ, କଲେକ୍ଟରଙ୍କ ପାଖରେ କ'ଣ ମିଳିଲା ନା ଝିଅକୁ ଡାଇରେକ୍ଟ ମିଳିଲା, ମାନେ ଗୋଟେ କ'ଣ ଝିଅ ସେଇଟା କହିନି କହିଦେବ ମାନେ ସେଇଠୁ ଗୋଟେ ଲଜ୍ଜିଆ କଥା। ତାପରେ ମୋ ପାଖକୁ ଆସିଲା, ମୋ ପାଖକୁ ଆସିଲା ଗୋଟେ ଲେଟର, ଆପଣଙ୍କୁ ଦେଖେଇ ମାନେ ଯେଉଁ ପାଖକୁ ଲେଟର ଦେଇଛି, ମୋ ପାଖକୁ ଯେଉଁ ଲେଟର ଦେଇଛି ସେ ଲେଟର ମଧ୍ୟ ଆପଣଙ୍କୁ ଦେଖେଇବି, ଗଭର୍ଣ୍ଣର ପ୍ରଥମ ଲେଖା ଆଉ ମାନେ ଗୋଟେ ଲେଖିକି ଦେଇଥିଲେ, ଦ୍ୱିତୀୟରେ ହେଲେ ମଧ୍ୟ ଗୋଟେ ଲେଖିକି ଦେଲେ, କାହିଁକି ସେଇଟାର କିଛି ସଫଳ ମିଳିଲା ନାହିଁ କି ସେଇଟାର ତଦନ୍ତ କଲେ ନାହିଁ, ଯେତେବେଳେ ତଦନ୍ତ ନ କଲେ ଆମେ ବିଏନପୁରରେ ଗୋଟେ ଲେଖିକିରି ଦେଲୁ, ତାପରେ ପୁଣି ନେକ୍ସଟ ଟାଇମ୍ ମଧ୍ୟ ଆମେ ଆଉ ଥରେ ଗୋଟେ ଲେଖିକି ଦେଲୁ। ପ୍ରଥମରେ ତ ଭରସା ନାହିଁ ନା, କାହିଁକି ଗୋଟେ ଝିଅକୁ ନ୍ୟାୟ ମିଳିଲାନି, କେତେ ମାନେ ହନ୍ତସନ୍ତ ହେବାକୁ ପଡ଼ିଲା, ଲାଷ୍ଟକୁ ମାଡ଼ ମାରି ବୋଲି ମଧ୍ୟ ତାଙ୍କ ଅଫିସରେ ମାନେ ଆସିଲା। ଏବେ ଆମେ ଭାବୁଥିଲୁ ଯଦି କଲେକ୍ଟରକୁ ଯଦି ଲେଟର କରିଛନ୍ତି ଗଭର୍ଣ୍ଣର, ଯଦି ଖାଲି କେବଳ ତା ପରିବାର ଆ ପରିବାର ଛାଡ଼ିଦେବ, ପୁଅ ଝିଅକୁ ଖାଲି ଗୋଟେ କାଉନସିଲିଂ କରିଥାନ୍ତେ, ସେ କାଉନସିଲର ହେଲେ ଫେଲ, ଆଉ ଯେଉଁ ଦୋଷୀମାନଙ୍କୁ ନିଶ୍ଚୟ ଦଣ୍ଡ ଦେବେ, ଯେଉଁ ଲୋକମାନେ ତାଙ୍କ ସ୍ୱାମୀ ସ୍ତ୍ରୀ କଥା ସେଇଥିପାଇଁ ସେ ଲଢ଼େଇ କରୁଛି ତା ସ୍ୱାମୀ ସ୍ତ୍ରୀ ସେ ପାଇବା ପାଇଁ, କିନ୍ତୁ ସେ ଲଢ଼େଇରେ ଜୟ ହଉ, ଯେଉଁ ଦୋଷୀମାନେ ଯେଉଁ କବାଡ଼ ଖେଳିକରି ଯେଉଁମାନେ ବହୁତ ପ୍ରକାର ନାନାଦି ମାନେ ପ୍ରଚାର କରୁଛନ୍ତି ସେମାନଙ୍କୁ କୋଠରୁ କୋଠରୁ ଦଣ୍ଡ ଦିଆଯାଉ। ବର୍ତ୍ତମାନ ସେଠି କବାଟ ଝରକା ଖୋଲୁଛନ୍ତି ଦେଉଛନ୍ତି, ଆମ ଘର ବାଟେ ପଖା ବାଟେ ଦେଖୁଛନ୍ତି ରାତି ଅଧରେ, ଭୟଭୀତ ହେଉଛି। ତାପରେ ସେମାନଙ୍କୁ ତଦନ୍ତ କାହିଁ ଗିରଫ କରୁନାହାନ୍ତି, ପୁଅ ଝିଅ ବସିକି ଯଦି ମିଶିଗଲେ ତା ସ୍ତ୍ରୀକି ସିଏ ଯଦି ନେଇଗଲା, ମୁଁ ଏଇଠୁ ବିଦାୟ ନେବି, ମୁଁ କିଏ ଥାର୍ଡ଼ ପାର୍ଟି ବୋଲି ସିଏ କହୁଛି ପରା। ଡକ୍ଟର ସୁମିତ ତାଙ୍କ ଘର ପରିବାର ଖାଲି ଗାହାଣୀ ଗାଇଲା ଭଳିଆ ଦେଖୁଛ, ଖାଲି ଗାଇ ଚାଲିଛନ୍ତି ପ୍ରମିଳା ତ୍ରିପାଠୀ ପ୍ରମିଳା ତ୍ରିପାଠୀ ପ୍ରମିଳା ତ୍ରିପାଠୀ, ଯେହେତୁ ତାଙ୍କ ପରିବାରକୁ ସେ ବୋଉ ନେଇଯାଆନ୍ତୁ, ଆମେ ବିଦାୟ ନେବୁ ଆଜ୍ଞା। ଗଭର୍ଣ୍ଣର ଯେତେବେଳେ ଲେଟର ଆସି କ'ଣ ଅପମାନିତ କରିବେ କି, ନିଶ୍ଚୟ ଆସିବେ ବୋଧେ ମୁଁ ଭାବୁଛି, କିନ୍ତୁ ବିଶ୍ୱାସ ଲାଗିନି, ଏତେ ଦିନ ହେଲା ରହିଲୁଣୁ, ଯାହେଲେ ଗୋଟେ ମୀମାଂସା କରିପାରିନାହାନ୍ତି କି ତାଙ୍କର ପରିବାର ଭିତରେ, ଝିଅ କିନ୍ତୁ ଆକ୍ସନ ମାନେ ନ୍ୟାୟ ଦରକାର, ସେମାନଙ୍କୁ ଆକ୍ସନ ଦରକାର।